ଭାଇଙ୍କ ରାବଣ ମୁଭି ଉପରେ ଗୋଟେ ବହୁତ ବଡ ଅପଡେଟ୍ ଆସିଛି। ଲାଷ୍ଟ ତିନି ଚାରିଟା ଭିଡିଓ ହବ ଆପଣ ପୁରା କମେଣ୍ଟ ସେକ୍ସନ୍ ପୁରା ଫୁଲ୍ କରି ରଖିଥିଲେ କି ରାବଣ ମୁଭି ଉପରେ ଅପଡେଟ୍ ଦିଅ, ରାବଣ ମୁଭି ଅପଡେଟ୍ ଦିଅ, ରାବଣ ମୁଭି ଉପରେ ଅପଡେଟ୍ ଦିଅ। ତ ଆଜିର ଭିଡିଓରେ ମୁଁ ରାବଣ ମୁଭିର ଅପଡେଟ୍ ନେଇକି ଆସି ଆଜି ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବି ନାହିଁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାରଣ 95% ଲୋକ ସବସ୍କ୍ରାଇବ୍ ନ କରି ଦେଖିଦେଉଛନ୍ତି। ଭାଇ ଦିଲ୍ସେ ପୁରା ଲଗ୍ତା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଇନଷ୍ଟାଗ୍ରାମ ଫଲୋ କରନ୍ତି, ଆଇଡି ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ସୋନମସାରି ମୁଭିର ଆନାଉନ୍ସମେଣ୍ଟ 2021ରେ କରିଥିଲେ ଡିସେମ୍ବର ମାସରେ, ସେତେବେଳେ ଲୋକମାନେ ଏକ୍ସପେକ୍ଟେସନ୍ ଥିଲା କି ମୁଭିଟା ଆମକୁ ଦେଖିବାକୁ ମିଳିବ ରଜ ଟାଇମ୍ରେ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଅନୁସାରେ ମୁଭିଟା ରଜରେ ଆମକୁ ଦେଖିବାକୁ ମିଳିବ ନାହିଁ, କାରଣ ଏହାର ସୁଟିଂ କାର୍ଯ୍ୟ ଏବେ ଆମର ଷ୍ଟାର୍ଟ ହୋଇନାହିଁ। କାରଣ ଆପଣ ଜାଣିଥିବେ ଏବେ G7 ଶୋ ଅଛି ଅନୁଷ୍ଠାନକୁ ଜାଣନ୍ତି ଦାଦାଗିରି ହୃଦୟରୁ, ଆଉ ସେହି ଶୋ ଯୋଗୁଁ ଅନୁଷ୍ଠାନ ଏବେ ଡିଲେ ହେଉଛି ଏଇ ମୁଭିଟା। ସେହି ଶୋରେ 44 ଏପିସୋଡ୍ କରିବାର ପ୍ଲାନିଂ ଅଛି, କିନ୍ତୁ ଏବେ ବର୍ତ୍ତମାନ ଓନ୍ଲି 10 ଏପିସୋଡ୍ ହିଁ ସରିଛି, ଆହୁରି ବହୁତ ଟାଇମ୍ ଲାଗିପାରେ ସେ ଶୋଟା କମ୍ପ୍ଲିଟ୍ ହେବ। ତା TRP ବି ବହୁତ ହାଇ ଅଛି, ତ ସେ ଶୋଟା ତ ବନ୍ଦ ହେବାର କୌଣସି ଚାନ୍ସ ନାହିଁ ଅଧାରୁ, ତ ଶୋଟା କମ୍ପ୍ଲିଟ୍ ହେବ, ତେଣୁ ଏଇ ମୁଭିଟା ଡିଲେ ହେଇଯାଉଛି। ତ ମୋ ହିସାବରେ ପ୍ରୋବାବ୍ଲି ଏବେ ଯେଉଁ ଇନସାଇଡ୍ ନ୍ୟୁଜ୍ ଆସୁଛି ସେ ଅନୁସାରେ ଏଇ ମୁଭିଟା ଆମ ନଜର ଆସିବାର 10 ଟାଇମ୍ରେ, ହଁ, କାରଣ ସେ ମୁଭିର ନାଁ ହେଲା ରାବଣ, ଆଉ ରାବଣକୁ ବି ମିଳିଲା 10 ଟାଇମ୍ରେ, 10 ମାର୍କେଟ୍ରେ ମୁଭିଟା ଦେଖିବାକୁ ମିଳିପାରେ ଆମକୁ ଓଡ଼ିଶାରେ। ଆଉ ଗୋଟେ ଥିଲା ଏହାର ଯେଉଁ ମଲ୍ଟିପୁଲ୍ ଲାଙ୍ଗୁଏଜ୍ ଇଂଲିଶ ହେବ, ଯେଉଁ ଅନୁସାର କରିଲେ ଯାହା କରିବେ ବଡ଼ କରିବେ, ତ ସେହି ହିସାବରେ ମୁଭିଟା ମଲ୍ଟିପୁଲ୍ ଲାଙ୍ଗୁଏଜ୍ ନଜର ଆସିପାରେ ଆମକୁ, ହିନ୍ଦୀ ନ ଆସିଲେ ବି ବେଙ୍ଗୋଲୀ ନ ତେଲୁଗୁ ଏଇ ଭାଷାଟା ଆମକୁ ନଜର ଆସିବ, ଯାହାହେଲେ କିଛି କହିଛନ୍ତି ପ୍ରେସ୍ରେ ମାନେ ଏମିତି ମନ ହିସାବରେ କହିନଥିବେ, ତ ମୁଭିଟା ଆମେ ମଲ୍ଟିପୁଲ୍ ଲାଙ୍ଗୁଏଜ୍ ନିଶ୍ଚୟ ନଜର ଆସିବ, ହିନ୍ଦୀ ନଜର ଆସିବାର ଚାନ୍ସ କମ୍ ଅଛି, ଆଉ ସବୁ ନିଶ୍ଚୟ ଆସିବ। ବେଙ୍ଗୋଲୀ ତ ଆପଣ 100% ମିଳିଯିବ, ଆଉ ତେଲୁଗୁ ବି ଆପଣ 100% ମିଳିଯିବ। ଆପଣଙ୍କୁ ଏଇ ଇନଫର୍ମେସନ୍ ଜାଣି କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ, ଆପଣଙ୍କ ପାଖରେ ଯଦି କିଛି ଇନଫର୍ମେସନ୍ ଅଛି ମୋର ଇନଷ୍ଟାଗ୍ରାମରେ ଆପଣ ମେସେଜ୍ କରିପାରିବେ, ଏଇଠି ମୋ ଇନଷ୍ଟାଗ୍ରାମ ଆଇଡି ଜଲ୍ଦି ଜାଣନ୍ତୁ, ଫଲୋ କରନ୍ତୁ, ମେସେଜ୍ କରନ୍ତୁ। ମୁଁ ଆପଣଙ୍କ ଦେଖିବାର ଭଲ ଭିଡ଼ିଓ, ଆପଣ ପ୍ରେମ ମୁଭିର ଟ୍ରେଲର ଦେଖିନାହାନ୍ତି ଏପଟ ଭିଡ଼ିଓଟା କ୍ଲିକ୍ କରନ୍ତୁ, ଆଉ ଯଦି ତା'ର ଷ୍ଟୋରି ପ୍ରେଡିକ୍ସନ୍ ଦେଖିବାର ଅଛି ଏପଟ ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କ ଦେଖିବାର ଭଲ ଭିଡ଼ିଓ ସାର୍, ବାଏ ବାଏ, ଥ୍ୟାଙ୍କସ୍ ଫର୍ ୱାଚିଂ।